ମୁଁ ଆପଣଙ୍କୁ ଆଜିର ବ୍ଲଗ୍ରେ ସ୍ୱାଗତ କରୁଛି। ଆଜିର ଯେଉଁ ବ୍ଲଗ୍ର ଟପିକ୍ ଅଛି ଆମର ଦେବଗଡ଼ର ଯେତେ ସବୁ ଦୁର୍ଗା ପୂଜା ମେଢ଼ ସବୁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ଟିକେ ସର୍ଟ ହେଇପାରେ, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆଉ କେଉଁ ଦୁର୍ଗା ପୂଜା ମେଢ଼ ଆପଣଙ୍କୁ ଭଲ ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ବହୁତ ସେୟାର କରନ୍ତୁ। ଏବେ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଟାଇମ୍ ୱେଷ୍ଟ ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। सो फ्रेंड्स ମୁଁ ବର୍ତ୍ତମାନ ଫାଇନାଲି ପହଞ୍ଚି ସାରିଛି ଆମର ମଠ ସାହି ଦେବଗଡ଼ର ଦୁର୍ଗା ପୂଜା ଯେଉଁ ଆମର ମେଢ଼ ସେ ପାଖରେ ଦେଖନ୍ତୁ ଲାଇଟ୍ କେତେ ସୁନ୍ଦର ସଜା ହେଇଛି। ତ ଏଇଟା ଆମେ ଯେଉଁ ଏଣ୍ଟ୍ରି ମାରିଲେ ଏଇଟା ହେଉଛି ଆମର ମେନ୍ ଗେଟ୍। ତ ଏଠି ସବୁ ସାଇଡ଼୍ରେ ଗୋଟେ ଗୋଟେ ଲାଇଟ୍ ଦିଆଯାଇ ଉପରେ ଲିଚୁ ଲାଇଟ୍ ଦିଆଯାଇଛି, ଏଇଟା ବହୁତ ସୁନ୍ଦର ଦେଖାଯାଉଛି। ସିଧା ପୁରା ଲାଷ୍ଟ ମନ୍ଦିର ପର୍ଯ୍ୟନ୍ତ ଲାଇଟ୍ ଦିଆଯାଇଛି। ଏପଟେ ରାସ୍ତାରେ ମଧ୍ୟ ଲାଇଟ୍ ଦିଆଯାଇଛି। ଏଇଠି ଆମର ଯେଉଁ ଟେଣ୍ଟ ଦେଖାଯାଉଛି ସେଇଟା ହେଉଛି ଆମର ଅସ୍ଥାୟୀ କାର୍ଯ୍ୟାଳୟ, ମାନେ ଆମର ଦୁର୍ଗା ପୂଜା କମିଟିର ଅସ୍ଥାୟୀ କାର୍ଯ୍ୟାଳୟ। ତ ଚାଲନ୍ତୁ ଭିଡ଼ିଓକୁ ଦେଖନ୍ତୁ। ବର୍ତ୍ତମାନ ମ୍ୟୁଜିକ୍କୁ ଏନ୍ଜୟ କରିକରି ଭିଡ଼ିଓକୁ ଦେଖନ୍ତୁ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଆମର ଆଉ ଗୋଟେ ମେଢ଼ ସ୍ଥାନରେ, ଯେଉଁଟାକି ଅଛି ଆମର ଶାସନ ସାହି ମେଢ଼। ଏଇଟା ବି ବହୁତ ସୁନ୍ଦର ହେଇଛି, ଦେଖନ୍ତୁ ବହୁତ ଭଲ ଦେଖାଯାଉଥିବ ଆପଣମାନଙ୍କୁ। ଏଇଟା ଅଛି ଆମର ମେନ୍ ଗେଟ୍। ସିଧା ଯେଉଁ ଭିତରେ ସେଠି ଭଗବାନ ଅଛନ୍ତି। ପୂଜା ଷ୍ଟାର୍ଟ ହେଇନି ଏପର୍ଯ୍ୟନ୍ତ, ଟିକେ ଡେରିରେ ହେବ ବୋଧେ ପୂଜା, ମୋତେ ଜଣା ନାହିଁ ଠିକ୍ସେ। ତ ଏଠି ମଧ୍ୟ ମ୍ୟୁଜିକ୍ ଏନ୍ଜୟ କରି ଫୁଲ୍ ଭିଡ଼ିଓ ଦେଖନ୍ତୁ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଆମର ବାବୁ ସାହିର ମେଢ଼ରେ। ତ ଏଠି ବହୁତ ବଡ଼ ମୂର୍ତ୍ତି ବୋଲି ମୁଁ ଶୁଣିଥିଲି, ତ ପାଖକୁ ଚାଲିଯିବା, ଧୀରେ ଧୀରେ ଦେଖିବା। ଏଠି ଏତେ ଲାଇଟ୍ ଭଲ ଦେଇନାହାନ୍ତି, ତଥାପି ଚଳିବ। ମୂର୍ତ୍ତି ପୂଜା ଭଲ ହେଲେ ଗଲା, ଲାଇଟ୍ ସହିତ କିଛି ଆମର ମତଲବ ନାହିଁ। ତ ଏଠି ଦେଖିବା ମୂର୍ତ୍ତି ବହୁତ ବଡ଼ ଅଛି ନା କ'ଣ। ମ୍ୟୁଜିକ୍ ଫୁଲ୍ ଏନ୍ଜୟ କରନ୍ତୁ। फ्रेंड्स एठी देखंतु केते बड़ मूर्ति आ बहुत भल मूर्ति पाखर मध्य सजा है। एठी मध्य पूजा स्टार्ट हैनी वर्तमान पर्यंत, देखंतु बहुत भल मूर्ति है। तो ये पुणी आउटे जगह को जीवा वीडियो रे। सो फ्रेंड्स एटा होची हमरो मार्केट रो मेढ़। एटा भी सेते चलिबो भल है। एठी भी बहुत बड़ मूर्ति अछि। तो आज पई सेति बहुत वीडियो को शेयर करंतु। घरे पहुंची सारी तो वीडियो केमती लगिला कमेंट करंतु। आ जो मु कमेंट कइतली जो साई रो दुर्गा पूजा मेढ़ आपन मानकु भल लागिछि सेटा मते कमेंट लिखंतु। वीडियो को बहुत शेयर करंतु। जदि भल लागिछि लाइक करंतु। चैनल को सब्सक्राइब करा को भूलंतुनी। बहुत सपोर्ट दरकार। तो मु आहुरी भल भल जाको जे आपन सहित ब्लॉग शेयर करबी। तो आज पई एतिकी पुणी देखाबा नेक्स्ट ब्लॉग रे। बाय बाय।